ଏଥର ପଡ଼ିବ ଉଠିବ ଝାରସୁଗୁଡ଼ା ହବ ମହାଲଢ଼େଇ ନେତା ଅଭିନେତା ଏବଂ ଜନତାଙ୍କ ହବ ମହାମିଳନ ଗାଁ ଗାଁ ବୁଲିବେ ନବୀନ ପଟ୍ଟନାୟକ ସାଙ୍ଗରେ ଆସିବେ ବବି ଦାସ ଚାଳିଶ ଜଣିଆ ଥାଟ ବାଟ ନେଇ ଗାଁ ଗଣ୍ଡା କମ୍ପେଇବ ବିଜେଡି ଦଳ ଦର୍ଶକ ବନ୍ଧୁ ଝାରସୁଗୁଡ଼ାରେ ଯାତ୍ରା ଦେଖାଇ ଲୋକମାନଙ୍କୁ ଖୁସି କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି ଦଳ ଶୁଭଶଙ୍ଖ ବଜେଇ ବଜେଇ ଯାତ୍ରା କରିବା ସହିତ ମନଲୋଭା ପଟୁଆର କରି ଲୋକଙ୍କ ମନୋରଞ୍ଜନ କରିବାକୁ ଚାହୁଁଛି ଦଳ ଯେମିତି ହେଲେ ଏଥର ଲୋକମାନଙ୍କୁ ଯାତ୍ରା ଦେଖାଇ ଖୁସି କରିବାକୁ ପଡ଼ିବ ଆଉ ସବୁଠାରୁ ଭଲ ଯାତ୍ରା ଦଳ ଭାବରେ ପୁରସ୍କାର ଆଣିବା ପାଇଁ ପଡ଼ିବ କାରଣ ଯାତ୍ରା ପେଣ୍ଡାଲରେ ଆହୁରି ଦୁଇଟି ଯାତ୍ରା ଦଳ ଅପେରା କରିବା ପାଇଁ ନିଜ ନିଜର କଳାକାରମାନଙ୍କୁ ଆଣି ଝାରସୁଗୁଡ଼ା ଅଞ୍ଚଳ ଆଡ଼େ ଆସୁଛନ୍ତି ସବୁ ଯାତ୍ରା ଦଳମାନଙ୍କର ବର୍ତ୍ତମାନ ସୁଦ୍ଧା ବାଉଁଶ ପୋତା ସରିଲାଣି ଖାଲି ତମ୍ବୁ ଭିଡ଼ିବା ବାକି ରହିଛି ତେଣୁ ଅନ୍ୟ ଦଳମାନଙ୍କ ଠାରୁ ପଛରେ ପଡ଼ିବାକୁ ଚାହୁଁନି ଶୁଭଶଙ୍ଖ ଅପେରା ସେଥିପାଇଁ ଯେମିତି ହେଲେ ଲୋକମାନଙ୍କର ଭରପୁର ମନୋରଞ୍ଜନ କରିବା ପାଇଁ ନିଜ ଶୁଭଶଙ୍ଖକୁ ନିର୍ଦ୍ଦେଶ ଦେଇଛନ୍ତି ଶଙ୍ଖ ସାଇ ନବୀନ ପଟ୍ଟନାୟକ ତେଣୁ ନିଜର ସବୁଠାରୁ ବଡ଼ ବଡ଼ ଆଉ ଭଲ ଭଲ କଳାକାରମାନଙ୍କୁ ନେଇ ଝାରସୁଗୁଡ଼ା ଯିବାକୁ ଦେଇଛନ୍ତି ଆଦେଶ ଶୁଭଶଙ୍ଖ ଅପେରାର ନାଟକ ବହିଆଗୁରୁ ଲେଖା ସରିଥିବା ବେଳେ ତାର ନାଟ୍ୟକର ହେଉଛନ୍ତି ଭିକେ ପାଣ୍ଡିଆନ ସେ କେବଳ ଲେଖାଲେଖି କରିବାର ଦାୟିତ୍ୱ ନେଇଛନ୍ତି କିନ୍ତୁ ଅଭିନୟ କରିବା ପାଇଁ ସେ କଳାକାର ଲିଷ୍ଟରେ ନାହାନ୍ତି ଶଙ୍ଖ ଦଳର ରିହର୍ସଲ ବି ସରିଯାଇଛି କେବଳ ଷ୍ଟେଜ୍ରେ ଅପେରା କରିବା ପାଇଁ ବାକି ରହିଛି ଏଥର ଶଙ୍ଖ ପାର୍ଟି ଅପେରା ବହିରେ ରହିଛନ୍ତି ଚାଳିଶ ଜଣ କଳାକାର ଯେଉଁଥିରେ ଶଙ୍ଖ ସାଇ ନବୀନ ପଟ୍ଟନାୟକ ମୁଖ୍ୟ ଭୂମିକାରେ ଅଭିନୟ କରିବେ ବୋଲି ଜଣାପଡ଼ିଛି କାରଣ ନବୀନ ବାବୁ ଯେଉଁ ବହିରେ ଅଭିନୟ କରନ୍ତି ସେ ବହି ଦେଖିବା ପାଇଁ ହାଉସଫୁଲ୍ ଟିକେଟ୍ ସେଲ୍ ହୋଇଯାଏ ଆଉ ସେ ବହି ସବୁବେଳେ ପ୍ରଥମ ହୁଏ ପୁଣି ନବୀନ ବାବୁଙ୍କ ସହ ରହିଛନ୍ତି ମୁଖ୍ୟ ନାୟକ ବା ମେନ୍ ହିରୋ ବବି ଦାସ ଦର୍ଶକମାନଙ୍କ ପାଖରେ ତାଙ୍କ ଭାଉ ଏବେ କାହିଁରେ କ'ଣ ଆଉ ଲୋକପ୍ରିୟତା ମଧ୍ୟ ଆକାଶ ଛୁଆଁ ତାଙ୍କ ଅଭିନୟର ଯାଦୁ ଦର୍ଶକମାନଙ୍କୁ ଟାଣି ଆଣିଥାଏ ପୁଣି ତାଙ୍କ ସହ ଦେବୀ ପ୍ରସାଦ ମିଶ୍ର ସୁଶାନ୍ତ ସିଂ ପ୍ରତାପ ଦେବ ଏବଂ ଅରୁଣ କୁମାର ସାହୁଙ୍କ ପରି ବହୁ ଅଭିଜ୍ଞ ଯାତ୍ରା କଳାକାର ମଧ୍ୟ ରହିଛନ୍ତି ପୁଣି ଅରିନ୍ଦମ ରାୟଙ୍କ ପରି ସିନେଷ୍ଟାର ମଧ୍ୟ ରହିଛନ୍ତି ତେଣୁ ଶଙ୍ଖ ପାର୍ଟିର ଯାତ୍ରା ଏବେ ଝାରସୁଗୁଡ଼ା ପେଣ୍ଡାଲରେ ଧୁମ୍ ମଞ୍ଚେଇବ ବୋଲି ଲୋକମାନେ ଆଲୋଚନା କଲେଣି ଅନ୍ୟ ଯାତ୍ରା ଦଳମାନେ ପହଞ୍ଚିବା ଆଗରୁ ଯାତ୍ରା ଆରମ୍ଭ କରିଦେବା ପାଇଁ ସଜ ହୋଇ ରହିଛି ଶଙ୍ଖ ପାର୍ଟି ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିଜେଡି ଏଥର ଝାରସୁଗୁଡ଼ା ଉପନିର୍ବାଚନରେ ବାଜିମାର ନେବ ବୋଲି ଚର୍ଚ୍ଚା ଧରୁଛି ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବିଜୟୀ ହେବାର ସମ୍ଭାବନା ମଧ୍ୟ ରହିଛି ତେବେ ନିର୍ବାଚନୀ ଫଳାଫଳ ବାହାରିବା ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ ବ୍ୟୁରୋ ରିପୋର୍ଟ ଦୂରବାର୍ତ୍ତା ଡିଜିଟାଲ ଲାଇଭ ମୋବାଇଲ ଫୋନ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର